ଖୁବ୍ ଶୀଘ୍ର ଲକ୍ ହୋଇପାରେ ପ୍ରାୟ ଦେଶର 60% ଆଧାର କାର୍ଡ଼। ଏହାପରେ କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ଖବରକୁ ଅଣଦେଖା କରିବା ଆପଣଙ୍କ ପାଇଁ ଖୁବ୍ ମହଙ୍ଗା ହୋଇପାରେ, କାରଣ ବର୍ତ୍ତମାନ ପିଲାଙ୍କ ଆଡ଼ମିଟ୍ କାର୍ଡ଼ରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସବୁ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ପରିଚୟ ପତ୍ର ପାଲଟିଛି। ତେଣୁ ସମୟ ପୂର୍ବରୁ ସଚେତନ ହେବା ସହିତ ଆଧାର ସମ୍ବନ୍ଧୀୟ ଔପଚାରିକ ପୂରଣ କରିନିଅନ୍ତୁ। UIDAI ଅନୁସାରେ ଯେଉଁ ବ୍ୟକ୍ତିଙ୍କର ଆଧାର କାର୍ଡ଼ ପୁରୁଣା ହୋଇଥିବା ଏବଂ କେବେ ଏହାକୁ ସଂଶୋଧନ କରିନଥିବେ, ସେମାନେ ସାବଧାନ ହୋଇଯାଆନ୍ତୁ। ଯେଉଁମାନେ ଥରେ ହେଲେ ବି ଆଧାର ସେବା କେନ୍ଦ୍ରରେ ଆଧାର ସଂଶୋଧିତ କରିନାହାନ୍ତି, ସେମାନେ ନିଜର KYC କରାଇ ନେବାକୁ କୁହାଯାଉଛି। କାରଣ ଆଧାର କାର୍ଡ଼ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା, ନାମ, ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରାଇ ନାହାନ୍ତି। ତେବେ ଏହି ୟୁଜରମାନଙ୍କ KYC ନହେଲେ ସେହି ଆଧାର କାର୍ଡ଼ ଗୁଡ଼ିକ ଲକ୍ କରି ଦିଆଯିବ ବୋଲି ଜାଣିବାକୁ ମିଳିଛି। ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ 60% ଆଧାର କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି KYC କରାଯାଇ ନାହିଁ। ତେବେ ଏଥିରୁ ଅଧିକାଂଶ କାର୍ଡ଼ ଗ୍ରାମାଞ୍ଚଳରେ ରହିଥିବା ରେକର୍ଡ଼ ହୋଇଛି। ଯଦି ଏମାନେ ଉଚିତ ସମୟ ପୂର୍ବରୁ KYC ନ କରନ୍ତି, ତେବେ ସେମାନଙ୍କ ଆଧାର ଲକ୍ କରାଦିଆଯିବ। ସହରାଞ୍ଚଳରେ ରହୁଥିବା ଅଧିକାଂଶ ଲୋକ ଟ୍ରାନ୍ସଫର ହେବା କିମ୍ବା ଅନ୍ୟ କୌଣସି କାରଣରୁ ଅନ୍ୟ ଥରେ ନିଜର ଆଧାର ସଂଶୋଧନ କରିଛନ୍ତି। ତେବେ 8ରୁ 10 ବର୍ଷ ପୁରୁଣା ଆଧାର କାର୍ଡ଼ ପାଇଁ KYC ଆବଶ୍ୟକ ରହିଛି। ଏହି ସମୟ ଅନୁସାରେ ଯଦି କୌଣସି ବ୍ୟକ୍ତି ବିଦେଶ ଯାତ୍ରା କରନ୍ତି, ସେଠାରୁ ଫେରିବା ପରେ ତାକୁ KYC କରିବା ପରେ ହିଁ ଏହାକୁ ବ୍ୟବହାର କରିପାରିବେ, ନଚେତ୍ ଆପଣଙ୍କର ଆଧାର କାର୍ଡ଼ ବି ଲକ୍ ହୋଇପାରେ।